नमस्कार ओडिशा प्राइम बुलेटिन को स्वागत करुच्ची मुझ बापी खबर आरंभ करवा देखा कौन रही आज टॉप हेडलाइंस बात्या पिताईर प्रभाव ओडिशारे सारा राज्य में लागि रही वर्षा दक्षिण ओडिशार विभिन्न स्थान में प्रबल अति प्रबल वर्षा सूचना मयूरभंज जिला मोरडा चिकिरामाटिया निकटे मर्मन्तुद सड़क दुर्घटना दुई बाइक मध्यरे मुहांमुही धक्का घटनास्थल में दुई जनकर मृत्यु मयूरभंजरे पुणि दादन श्रमिकर मृत्यु बेंगलुरु काम करुथिबा मयूरभंजर दुई जन श्रमिकर मृत्यु होता अभियोग एकमात्र रोजगारिया पुओ को हराई चिंतार परिवार पाथी बात्या को नहीं चिंतार गजपतिवासी गजपति में लागि रही वर्षा प्रशासन पक्षर 208 आश्रयस्थल को प्रभावित लोकों स्थानांतर कर सूचना मुंबईर एक घर हस्पिटाल भयावह अग्निकाण्ड अग्निकाण्ड में मृत्यु संख्या 8 को वृद्धि मृतकों परिवार को सहायता राशि घोषणा कले सरकार एवं देखा संपूर्ण खबर सामुद्रिक झड़ पेथाई स्थलभाग छुईवा पर दुर्बल हो प्रभाव में आंध्रप्रदेश उपकूल समेत दक्षिण ओडिशार प्रबल अति प्रबल वर्षा होती ओडिशार मलकानगिरी कोरापुट रायगढ़ नवरंगपुर कलाहांडी और गजपति जिले में वर्षार प्रकोप अधिक रही गंजाम पुरी कंधमाल नयगढ़ बरगढ़ बलांगीर झारसुगुड़ा संबलपुर सुंदरगढ़ केन्दुझर जिले में प्रबल वर्षा होती मंगलवार अपराह बेलू पगे कि परिवर्तन आसी तेज या पर शीतर प्रकोप बढ़ोबी पाणीपा केन्द्र निर्देशक एच आर विश्वास कहते अंपक्ष पिथाई प्रभाव में राज्य के किसी अंचल एवं भी वर्षा लगी रही आउ कि अंचल झिपिझिप वर्षा होती तेज दक्षिण ओडिशार अधिकांश स्थान में प्रबल अति प्रबल वर्षा होगा भी संभावना दृष्टि रखी गजपति और नुआपड़ा जिलार 13,467 लोकों बात्या आश्रयस्थल को स्थानांतर कर सर्वनिम्न तापमात्रा 2-3 डिग्री ह्रास पाई मंगलवार वर्षा छाड़ा पर पुणि थे शीत लेटे पाणीपाग विशेषज्ञ मैंने आकलन करते पाणीपाग विशेषज्ञ सरसा कह अनुजाई आंध्रप्रदेश उपकूल छुईवा पर घूर्णिझड़ दुर्बल हो प्रभाव में कोरापुट मलकानगिरी रायगढ़ गंजाम गजपति कंधमाल नयगढ़ पुरी में प्रबल वर्षा होबार अनुमान 18 उपकूल ओडिशा रे वर्षा हेब वर्षा मेघुआ पाग जो शीतर प्रकोप बढ़ो तेज भुवनेश्वर स्थित आंचलिक पाणीपाग केन्द्र सूचना अनुजाई कलाहांडी जिलार मदनपुर रामपुर में सर्वाधिक 6 सेंटीमीटर वर्षा रेकर्ड कर लांजीगढ़ भवानीपाटणा और धर्मगढ़ में 4 सेंटीमीटर नरला काशीनगर जूनागढ़ में 3 सेंटीमीटर लेखाएं वर्षा रेकर्ड कर राज्य दुष्कर्म मामला थमिबा को ना नेउथुवा बळे पुणि एक संगीन अभियोग आसी केन्द्रापड़ा जिला मर्सा घाई थाना बड़पाल बजार निकटू जणे कि दुई जण नुहे 6 जण मिसी एक विधवा महिला को गणदुष्कर्म करथुवा परि संगीन अभियोग होईछि तबे घटना नारी को सुरक्षा और सम्मान रो कथा कहथुवा राज्य सरकार को असल चेहरा को पदार पकाई दिछि केन्द्रापड़ा जिला मर्सा घाई थाना बड़पाल बजार निकटे एक भड़ाघरे रहुथिले चैनिक विधवा महिला समेत तांकर झियो ओ ज्वाई गत शुक्रवार 14 तारीख विलंबित राति जड़े महिला समेत 6 जण दुर्बृत निजक पुलिस परिचय दे घर भितर को पशि निधम माड़ मारिबा सहित घरे थिबा 3 जण को एक बोलेर रे जशुमराई थाना अंतर्गत रामनगर अंचल एक भेसारी को नहीं सेठारे जणक पर जणे 6 जण महिला को दुष्कर्म करने गुप्तांग एक बाउंश पूरवा उद्यम करते मात्र महिला जणक कांदी कांदी अचेत होता पर महिला को छाड़ देते दुर्बृत महिला ज्वाई एवं कम कर आलिक को निधुम माड़ मारी से बोलेर आनी बड़पाड़ गोड़ा निकट रास्ता कड़े पकड़ अभियोग कर पीड़िता और ज्वाई दुष्कर्म कल रामनगर गोटे अर्थ घर नहीं चिन्ही रोड पाखे संडी कल कौशल्या रही सीट रहे कम करे मुझे आनी थी मोर आखु काम लोक ये कम कर रोसे करने रही रोसे कर मो शा मैंने सन्देह कर मो स्त्री शा मैंने सन्देह कर शुक्रवार रात गोटाए बेले आमको उठे ने कौशल्या को मत जुईक बड़पड़ार घरे रही गोटे घरे से उठे नहीं कि आमको रात सारा वाडले वाडे पी दिन 11 बेले आनी छाड़े आउ कौन कले से माने सब
ବାଡ଼ାଇଲେ ତ ଆଉ ନିରାଶ, ତାଙ୍କୁ କୌଶଲ୍ୟା ନେଇକି ଗୋଟା ଘରେ ପୁରେଇକି ତାଙ୍କୁ ନଙ୍ଗଳା ବୁଗୁଳା କରି କ'ଣ ବାଡ଼ାଇଛନ୍ତି, ଇଏ କରିଛନ୍ତି କୌଶଲ୍ୟା କହୁଛନ୍ତି ତାଙ୍କୁ ରେପ୍ କରିଛନ୍ତି ବୋଲି କରିଥିଲେ। ମୁଁ ତ ଏପଟ ଘରେ ଆମକୁ ବସେଇଥିଲେ, ସେ ସେପଟ ଘରକୁ ନେଇଥିଲେ ଆଉ ବାଡ଼ାଇଛନ୍ତି। ଆଉ ମୁଁ ତାଙ୍କ ହାତ ଗୋଡ଼ ଧରିଲି, ଛାଡ଼ିଦିଅ, ମୁଁ ତାଙ୍କୁ କାମକୁ ଆଣିଛି, ଇଏ ଭୁଲ, ମୁଁ ତାଙ୍କ ସହିତ ଇଏ ନା କିଛି ଇଏ ନାହିଁ। ସେ ମାନିଲେନି, ତାଙ୍କୁ ନିଧୁ ବାଡ଼େଇଲେ, ମୋତେ ବାଡ଼େଇଲେ, ମୋ ମୁଣ୍ଡ ଫୁଣ୍ଡ ବାଡ଼େଇଛନ୍ତି। ତେବେ ପୀଡ଼ିତା ଜଣକ ରାଜନଗର ଥାନା ରାଜରାଜେଶ୍ୱରପୁର ଗାଁରେ ହୋଇଥିବା ବେଳେ ସେ ଚଣ୍ଡିଖୋଲର ଏକ ଘରୋଇ ଡାକ୍ତରଖାନାରେ ସୁଇପର ଭାବେ କାମ କରୁଥିଲେ। ବର୍ଷାଘାଇ ଥାନା ପଳାଶପୁର ଗ୍ରାମର ଜଣେ ଯୁବକ ପୀଡ଼ିତା ମହିଳାଙ୍କୁ ନିଜ ଚାଷ କାମରେ ଲଗାଇବାକୁ କହି ଘରକୁ ଡାକି ଆଣିଥିଲେ। ତେବେ ମହିଳା ଜଣକ ଉକ୍ତ ଯୁବକଙ୍କ ପାଖରେ ରହି 15 ଦିନ ହେବ କାମ କରୁଥିଲେ, ମାତ୍ର ଏହାକୁ ଉକ୍ତ ଯୁବକଙ୍କ ସ୍ତ୍ରୀ ସନ୍ଦେହ କରି ମହିଳାଙ୍କଠାରୁ ଦୂରେଇ ରହିବାକୁ କହୁଥିଲେ। ସ୍ୱାମୀ ଏହାକୁ ବେଖାତିର କରିବାରୁ ମହିଳା ଜଣକ ଉତ୍ତ୍ୟକ୍ତ ହୋଇ ତାଙ୍କ ଦୁଇ ଭାଇଙ୍କ ସମେତ 4 ଜଣ ଯୁବକଙ୍କୁ ଡକାଇ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ମର୍ଷାଘାଇ ଥାନାରେ ଅଭିଯୋଗ ହୋଇଛି। ଆମକୁ ରାତିରେ ଉଠେ, ଆମେ କିଛି ଜାଣିନୁ, ଉଠେଇ ନେଇଗଲେ। କେତେ ରାତିରେ? 3 ସୁଦ୍ଧାରେ। କେତେ ଲୋକ ନେଲେ ଉଠେଇକି? 4 ଆସିଥିଲେ, ଉଠେଇକି ନେଇଗଲେ। ମୁଁ ତ କିଛି ଆଣିନି, ମୁଁ ତ ବେହୋସ ହେଇଗଲି। ଦେଖି ଆଉ କ'ଣ କଲେ? ଉଠେଇକି ନେଇ ମାର୍ଧର କଲେ, ମୋ ଶାଶୁକୁ ବେଇଜ୍ଜତ କଲେ। ଆମ ତ ଚା ଦୋକାନ ରାତି 3 ବେଳେ ବାହାରକୁ ହେଲା ବେଳକୁ ସେ ଚାଲି ଚାଲି ଆଉଥିଲେ ଆଉଥିଲେ ସେଥିରେ ଆମ ସ୍ୱାମୀ ଯିଏ ପଚାରିଲେ, କହିଲେ ଭିତରୁ କ'ଣ ଯାଉଛ? ନା ଆମ ଭିତରେ କାମ ଅଛି, କାମ ଅଛି କହିଲେ। ଦେଖି ଆମେ ଘର ଭିତରକୁ ଗଲା ବେଳକୁ ଘଣ୍ଟେ ପରେ ଆବାଜ ଟିକେ ସୁଗା ଗଲା ଆଉ, ସୁଗା ହେଲା ଭିତରେ ଆମେ ଧାଇଁକି ଆସିଲା ବେଳକୁ ତାଙ୍କର ତାକୁ ପଶିକି ମାରଧର କରୁଛନ୍ତି। କେତେ ଲୋକ? ହଁ, 3 ପୁଅ ପିଲା ଆଉ ଗୋଟେ ଲେଡ଼ିସ୍। ଏଠିରୁ ଘୁଷାରି ବାଡ଼େଇ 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 ନେଇକି ଗଲେ। ଆମେ ଯେତେ ରୁକିଲୁ, ଆମକୁ କହିଲେ ଆମେ SP ଆମକୁ ପଠେଇଛି, ଆମକୁ ଏଇ ଧମକ ଦେଲେ। ଦେଇକି ଅଧାଟେ ଯାଇ କହୁଛନ୍ତି ସେ ସ୍ତ୍ରୀ ଲୋକଟାକୁ ନେଇ ଆସିଲ, ଘୁଷାରିକି ନେଇଯିବୁ, ସିଏ କ'ଣ ବେଶୀ ଭଲ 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 ହେଉଛି ତାଙ୍କ ମଝିରେ ପଶି। ଏଇ ଧମକ ଦେଇଦେଲେ ଆମେ ଡରିକି ଘର ଭିତରେ ପଶିଲୁ। ଆକ୍ଚୁଆଲି ଯେଉଁ ସୁଶାନ୍ତ କୁମାର ମଣ୍ଡଲ ଯିଏ ରିପୋର୍ଟ କରିଛି ଯେ ତା ଶାଶୁକୁ 6 ଲୋକ ନେଇକି ଗଣଦୁଷ୍କର୍ମ କଲେ, ଯେଉଁ ମିଛ, ବାକି ଅନ୍ୟ ପାର୍ଟଟା ସତ। ଯେ ଆକ୍ଚୁଆଲି ଘଟଣାଟା ଏଇଆ ଯେ ତା ଶାଶୁ ଯିଏକି ସେ ଆଉ ଜଣେ ଲୋକ ସହିତ ଅନୈତିକ ସମ୍ପର୍କ ଅଛି ବୋଲି ସେ ଲୋକ ଯିଏ ଘନଶ୍ୟାମର ସ୍ତ୍ରୀ ରିପୋର୍ଟ ମାନେ ଜଣାପଡ଼ୁଛି। ତ ସେ ଯେଉଁ ଘନଶ୍ୟାମର ସ୍ତ୍ରୀ ଆସିକରି ଏଇ ଯେଉଁ ସ୍ତ୍ରୀ ଲୋକକୁ ଆଉ ତା ସ୍ୱାମୀକୁ ରାତିରେ ଡିଟେକ୍ଟ କରିଛି ଗୋଟେ ଘର ଭିତରେ ଏଇମାନେ ଥିଲେ। ତା ଯେଉଁ ଭାଇମାନଙ୍କ ସହିତ ଆସିଥିଲେ ରାଗିକି ସେମାନେ ତାକୁ ଗୋଟେ ବୋଲେରୋ ଗାଡ଼ିରେ ନେଇକି ଅନ୍ୟ ଗୋଟେ ଜାଗାରେ ରଖିକି ମାରପିଟ କରିଛନ୍ତି। ଏଇ ପାର୍ଟଟା ସତ, ଆଉ ଯେଉଁ ଗଣଦୁଷ୍କର୍ମ ପାର୍ଟଟା ମିଛ। ଆଉ ପ୍ଲସ୍ ସେମାନେ ଯେଉଁ ଆଇନକୁ ହାତକୁ ନେଲେ, ଥାନାରେ ରିପୋର୍ଟ କରିବା କଥା ଥିଲା, ତା ସ୍ତ୍ରୀ ଘନଶ୍ୟାମ ସ୍ତ୍ରୀ ଥାନାରେ ରିପୋର୍ଟ କରିଥିଲେ, ଥାନା ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା। ସେମାନେ ଯେଉଁ ନିଜ ଭାଇ ସହିତ ଆସିକି ତାକୁ ଯେଉଁ ଟେକି ନେଇକି ବାଡ଼ାବାଡ଼ି କରିଛନ୍ତି, ସେଇ ପାର୍ଟ ସତ, ଆଉ ଏକର୍ଡିଂଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଗଣଦୁଷ୍କର୍ମକୁ ନେଇ କଠୋରରୁ କଠୋର ଆଇନ ପ୍ରଣୟନ ହୋଇଥିଲେ ମଧ୍ୟ ଏହାକୁ ବେଖାତିର କରୁଛନ୍ତି ଦୁର୍ବୃତ୍ତ। ଆଉ ଏହିଭଳି ହୃଦୟ ବିଦାରକ ଘଟଣା ଘଟାଇଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ଲଘୁଚାପ ଜନିତ ବାତ୍ୟା ପେଥାଇ ଉଜୁଡ଼ାଇ ଦେଇଛି ଫସଲ। ଝିପିଝିପି ବର୍ଷାକୁ ବିଲରେ କଟା ହୋଇଥିବା ଧାନ ଏବେ ପାଣିରେ ଭାସୁଛି। ଏ ଅଦିନିଆ ବର୍ଷା ଯୋଗୁଁ କଳାହାଣ୍ଡି ଚାଷୀ ବର୍ତ୍ତମାନ ଆଶା ଆଶଙ୍କାରେ, ଦେଖିବା ରିପୋର୍ଟରୁ। କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କୁ ଏବେ ଫସଲ ଉଜୁଡ଼ି ଯିବାର ଚିନ୍ତା। ତେବେ ବିଭିନ୍ନ ସଙ୍କଟରୁ କିଛି ମାତ୍ରାରେ ବଞ୍ଚି ରହିଥିବା ଧାନକୁ ଅମଳ କରି ବର୍ଷକ ଯାକର ଗୁଜୁରାଣ ମେଣ୍ଟାଇବା ଆଶା ରଖିଥିଲା ଚାଷୀ। କିନ୍ତୁ ଏହି ଅମଳ ବେଳକୁ ଦାଉ ସାଜିଲା ଲଘୁଚାପ ଜନିତ ବାତ୍ୟା ପେଥାଇ। ରବିବାର ଦ୍ୱିପହରଠାରୁ ଝିପିଝିପି ବର୍ଷା ଫଳରେ ଚାଷୀଙ୍କୁ ସମୟ ମିଳିଲାନି ବିଲରୁ ଧାନ ଆଣିବା ପାଇଁ। ଦିନ ଓ ରାତି ତମାମ ବର୍ଷା ଯୋଗୁଁ ବିଲରେ ପଡ଼ି ରହିଥିବା ଧାନ ଏବେ ପାଣିରେ ଭାସୁଛି, ଯାହାକୁ ଦେଖି ଚାଷୀ ଆଖିରେ ଲୁହ ପରି ଆସିଛି। ତେବେ ସବୁଠାରୁ ବଡ଼ ଦୁଃଖର କଥା ହେଲା, ଆଗାମୀ ବର୍ଷେ ପାଇଁ ଚାଷୀ ଏବେ ପେଟକୁ ଗଣ୍ଡେ ଦାନା ଯୋଗାଇବ କେମିତି? ଆମର ଧାନ ତ ଗୁଟେ ଗୁଟେ ଡୁଲି କରିଛୁ, ଏଇଟା ସବୁ କୁଇ ବିଲି ଗଲା, ଏଇଟା କାଟି କରି ପେଟା ସବୁ ନିତ୍ରି ଗଲା, ଏଇଟା କେନ୍ତା କର୍ମୁ? କୁଆ ବିଲା ଟିକେ ମିଲୁ କେନ୍ତା ଗଲା ସୁବିଧା ହଉ? ଧାନ ସବୁ ବର୍ଷା ହେଇଗଲା, ଏନ୍ତା ପାଣି ଜମା ହେଇକରି କୁହି ଗଲା। ସର୍ବାଧିକ 58 mm ଲାଞ୍ଜିଗଡ଼, ଧର୍ମଗଡ଼, କର୍ଲାମୁଣ୍ଡା, ଭବାନୀପାଟଣା, ନର୍ଲା, କିସିଙ୍ଗାଠାରେ 30 ଅଧିକ ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଫଳରେ ଚାଷୀଙ୍କ ଫସଲ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ତେବେ ଶୁଖିଲା ପାଗ ନ ହେବା ଯାଏଁ ଚାଷୀ ବିଲ ଭିତରୁ ବାହାରକୁ କଟା ଧାନ ଆଣିବା ମୁସ୍କିଲ ହୋଇପଡ଼ିଛି, ଫଳରେ ପାଣି ଭିତରେ ଥିବା ଧାନ ନଷ୍ଟ ହେବାର ଏବେ ସମ୍ଭାବନା ରହିଛି।
ମଣ୍ଡିରୁ ଧାନ ସବୁ ଉଠିଯାଇଛି, ତେଣୁ ମଣ୍ଡିରେ କିଛି କ୍ଷୟକ୍ଷତି ବିଶେଷ ହେଇନି, ଯେହେତୁ ତା ପୂର୍ବରୁ ସବୁ ଧାନ ଆମର ଉଠିଯାଇଛି। ଚାଷୀମାନଙ୍କର କିଛିଟା ଧାନ ଭିଜି ଯାଇଛି, ପଡ଼ି ରହିଛି, ସେମାନଙ୍କୁ ଆମେ ବାରମ୍ବାର ସତର୍କ କରିବା ସତ୍ତ୍ୱେ ମଧ୍ୟ ସେମାନେ କିଛି ଧାନ ଉଠାଇ ପାରିନାହାନ୍ତି। ତ ସେ ଅନୁସାରେ ମୁଁ ବହୁତ ଗୁଡ଼ିଏ ରିପୋର୍ଟ ପାଇଛି, କିଛି ଚାଷୀ ଆସିକି ପର୍ସନାଲି ମଧ୍ୟ ସେମାନଙ୍କର ଗ୍ରିଭିଆନ୍ସ ଦେଇଛନ୍ତି, ତେଣୁ ସେ ଅନୁସାରେ ସରକାରଙ୍କର ନିୟମ ଅନୁସାରେ ଯାହା କିଛି ସେମାନଙ୍କ ପାଇଁ କରାଯାଇପାରିବ ସେଇଟା ଆମେ ଦେଖିବା। ଏବେ ଅମଳ ବେଳକୁ ଅଦିନିଆ ବର୍ଷା ଚାଷୀ ପାଇଁ ବେଡ଼ି ଉପରେ କରୋଡ଼ ମାଡ଼ ସଦୃଶ ସାଜିଛି, ତେବେ ସେଥିପାଇଁ ଚାଷୀଙ୍କ କ୍ଷୟକ୍ଷତିର ସଠିକ୍ ଆକଳନ କରି ଚାଷୀଙ୍କୁ ସହାୟତା ରାଶି ଯୋଗାଇ ଦେବାର ଆବଶ୍ୟକତା ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ପେଥାଇର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଥିବା ବେଳେ ଏଥିରୁ ବଲାଙ୍ଗୀର ଜିଲ୍ଲା ବି ବାଦ ପଡ଼ିନାହିଁ। ଗତ ଦୁଇ ଦିନ ଧରି ଲାଗି ରହିଥିବା ବର୍ଷାରେ ବିଶେଷ କରି ପୁଇନ୍ଥିଲା ବ୍ଲକର ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଅଧିକାଂଶ ଚାଷୀଙ୍କ ଧାନ ବିଲରେ ପଡ଼ି ରହିଥିବା ବେଳେ ଏ ବର୍ଷାକୁ ଧାନ ପାଣି ନଷ୍ଟ ହୋଇଯାଇଛି। ପୁଇନ୍ଥିଲା ବ୍ଲକ ଅଣଜଳସେଚିତ ଅଞ୍ଚଳ ରୂପେ ପରିଗଣିତ ହେଉଥିବା ବେଳେ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହୋଇଥିବାରୁ ଚାଷୀମାନେ ମାନସିକ ଭାରସାମ୍ୟ ହରି ବସିଲେଣି। ଚାଷୀମାନେ ଖୋଲାଖୋଲି ଭାବେ ଏହି କ୍ଷତି ପାଇଁ ସରକାରଙ୍କୁ ଦୋଷ ଦେଇଛନ୍ତି। ଫସଲ ନଷ୍ଟର କ୍ଷୟକ୍ଷତି ସହିତ ବୀମା ପ୍ରଦାନ କରାନଗଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବର୍ଷା ଥି ବର୍ଷା ହେଇଗଲା ଯେ ସବୁ ପେଟା ଉପଲି କରି ଗଜା ହେଇଗଲାନ। ଆଉ ଚାଷୀ ତ ଆମେ ସେଠି ଚଲୁଛୁ, ସେ ଚାଷ କରିକରି ଆର୍ କାଁ କରମୁ ଆରୁ। ବୋଇଲେ ସରକାର ଯଦି କିଛି କିଛି ସାହାଯ୍ୟ କରି ବୋଲେ ବଞ୍ଚି ପାରମୁ, କୁଟୁମ୍ ପିଲା ବଞ୍ଚେଇ ପାରମୁ। ଅଦିନିଆ ବର୍ଷା ଯୋଗୁଁ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିବା ବେଳେ ଚାଷୀ ମନ ଯେଉଁ ଆଶା ରଖିଥିଲା କିଛି ଫସଲ ସଞ୍ଚୟ କରି ନିଜ ପରିବାର ପରିପୋଷଣ କରିବା ପାଇଁ, ସେହି ଆଶା ଆଶାରେ ହିଁ ରହିଗଲା। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଯଦି ଚାଷୀଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରୁଛନ୍ତି ନା ଚିର ନିଦ୍ରାରେ ଶୋଇ ପଡ଼ୁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ର ସେନ, ଧର୍ମେନ୍ଦ୍ର କୁମାର ରଥ ଓ କୁଇନ୍ତଲା ବ୍ଲକ ରାଧେଶ୍ୟା ମାତି, ହେଡ୍‌ଲାଇନ୍ସ ଓଡ଼ିଶା। ଢେଙ୍କାନାଳ ଦେଉଳସାହି ସ୍ଥିତ ସୂର୍ଯ୍ୟା ଲୋକ ଫାଉଣ୍ଡେସନ ପକ୍ଷରୁ ଗରିବ ଅସହାୟମାନଙ୍କୁ ସହରର କାଲଟ୍ୟାକ୍ସ ଅଳସୁଆ ହାଟଠାରେ କର୍ମକର୍ତ୍ତାମାନଙ୍କ ଦ୍ୱାରା ଗତକାଲି ରାତ୍ରିରେ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିସହିତ ସହରର ବିଭିନ୍ନ ରାସ୍ତାକଡ଼ରେ ଶୋଇଥିବା ଅସହାୟ ଲୋକମାନଙ୍କୁ ମଧ୍ୟ କମ୍ବଳ ଓ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଦୀପକ ରଞ୍ଜନ ମିଶ୍ର, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ସ୍ମିତା ପ୍ରିୟଦର୍ଶିନୀ ଷଡ଼ଙ୍ଗୀ, ନିର୍ଦ୍ଦେଶିକ ଶୁଭ ପ୍ରଦର୍ଶିନୀ ପରିଡ଼ା, ତାପସ କୁମାର ରାଉତ ଓ କର୍ମକର୍ତ୍ତାମାନେ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଆଗାମୀ ଦିନରେ ଏହି ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଜନହିତକର କାର୍ଯ୍ୟ କରାଯିବ ବୋଲି ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଚାଷୀମାନଙ୍କ ଉନ୍ନତି ହେଲେ ରାଜ୍ୟ ତଥା ଦେଶର ଉନ୍ନତି ହୋଇଥାଏ, କିନ୍ତୁ ଅଧିକାଂଶ ସମୟରେ ଜଳବାୟୁ ପରିବର୍ତ୍ତନ ଲାଗି ପ୍ରବଳ ମାତ୍ରାରେ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ଚାଷୀମାନଙ୍କ ଉନ୍ନତି ପାଇଁ ସରକାର ଅଧିକ ଦୃଷ୍ଟି ଦେଇଥାନ୍ତି। ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ପନିପରିବା ଓ ଶସ୍ୟ ଅଧିକ ପରିମାଣରେ ଅମଳ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ବନ୍ୟା ବାତ୍ୟା ମରୁଡ଼ି ଯୋଗୁଁ ଚାଷୀ ଅଧିକା କ୍ଷତିଗ୍ରସ୍ତ ହେଉଛି, ଯାହାଫଳରେ ସେମାନେ ଚାଷ କାମ ପ୍ରତି ଦୃଷ୍ଟି ଦେଇ ନଦେଇ ସେମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଫଳରେ ଚାଷ ଉତ୍ପାଦନ କମିବାର ଲାଗିଛି। ସେଥିପାଇଁ କୃଷକମାନଙ୍କୁ ଚାଷ କାମ ପ୍ରତି ଅଧିକ ପ୍ରୋତ୍ସାହନ କରାଯାଉଛି। ନରୱେ ସରକାର ଗଞ୍ଜାମ ଜିଲ୍ଲାର ରଙ୍ଗେଇ ଲୋଡ଼ା ବ୍ଲକ ଓ ସୋରଡ଼ା ବ୍ଲକ ପାଇଁ 230 ଲକ୍ଷ ଟଙ୍କା ରାଶି ପ୍ରଦାନ କରିଛନ୍ତି। ଚାଷୀମାନଙ୍କୁ ଅଧିକ ପ୍ରଶିକ୍ଷଣ ଓ ଜଳବାୟୁ ପରିବର୍ତ୍ତନ ଶୀଘ୍ର ସୂଚନା ଦେବା ପ୍ରତ୍ୟେକ ପଞ୍ଚାୟତରେ ଗୋମିତ୍ର, ପାଣିମିତ୍ର, କୃଷିମିତ୍ରମାନଙ୍କୁ ନିଯୁକ୍ତି ଦିଆଯାଇଛି। ମୁଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭାଗ ତରଫରୁ ଅଧିକ ସୁବିଧା ସୁଯୋଗ ଜାଣିଲି ଆଉ ସେଥିରୁ ଅଧିକ ଫାଇଦା, ଭଲ ଚଳବିଚଳ ହେବା, ସୁବିଧା ହେବା ଯୋଗୁଁ ମୁଁ ଏ ଧନ୍ଦାକୁ, କୃଷିଭିତ୍ତିକ ଧନ୍ଦାକୁ ଆପଣେଇ ନେଲି। ମାସକୁ କମ୍ସେ କମ୍ 10-15 ହଜାର ଟଙ୍କା ପାଖାପାଖି ଆସୁଛି ଆଉ ଭଲ ସମ୍ମାନ ମଧ୍ୟ ମିଳୁଛି। ଚାଷ ଭିତ୍ତିକ ପାୱାର ଟିଲର, ଧାନ କଟା, ଏନ୍ଆର୍ଜି ସ୍କିମ୍ରେ ମଧ୍ୟ କୂଅ ମଧ୍ୟ ମୋତେ ମିଳିଛି ସରକାରଙ୍କ ତରଫରୁ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଅସୁବିଧା ସୃଷ୍ଟି ହେଉଛି ବିଗତ କେତେ ବର୍ଷ ହେଲା, ତେଣୁ କେଉଁ ଜ୍ଞାନକୌଶଳ ଦେଲେ ଚାଷୀମାନଙ୍କ ଜଳବାୟୁ ପରିବର୍ତ୍ତନ ଯୋଗୁଁ କ୍ଷୟକ୍ଷତି କମ୍ ଘଟିବ, ସେ ହେଉଛି ଆମର ଧାନ ଚାଷ ହେଉ ବା ମୁଗ ବିରି ଚାଷ ହେଉ ବା ଉଦ୍ୟାନ କୃଷି ହେଉ ବା ପଶୁପାଳନ ହେଉ ବା ମତ୍ସ୍ୟ ହେଉ, ସେଇ ବିଷୟରେ ଆମର ଆମର ସାରା ଦେଶରେ 2 ବିଶ୍ୱବିଦ୍ୟାଳୟ ଅଛି, ଗୋଟେ ଆସାମ ଏଗ୍ରିକଲଚର ୟୁନିଭର୍ସିଟି ହୋଇଛି ଆଉ ଗୋଟେ ହେଉଛି ଓଡ଼ିଶା ଏଗ୍ରିକଲଚର ୟୁନିଭର୍ସିଟି ଅଛି, ତା ସହିତ ଆମର ଧାନ ଗବେଷଣା କେନ୍ଦ୍ର କଟକ, ଏ 3 ସମୀକ୍ଷା ଫାଉଣ୍ଡେସନ ଚେନ୍ନାଇ, ଏ 4କୁ କିଛି ଟଙ୍କା ଦେଇଛନ୍ତି। ସେଥିରେ ଆମକୁ ମିଳିଛି 2.3 କ୍ରୋର୍,
বা 2-30 লক্ষটা মিলিছে 4 বর্ষে কার্যকারী হব সেটা আমার গঞ্জাম জেলা নিয়ে যাই আমার রঙ্গেলুন্ডা এবং সোডা ব্লক নিয়েছ রঙ্গেলুন্ডা আমার উপকূলবর্তী অঞ্চল থাকার সেটে জলবায়ু পরিবর্তন যোগ আমার বাত্যা হয়ে যাচ্ছে আপনার দেখিথিবে সোডা ব্লকের বর্তমানে বহু ক্ষতি ঘটি গত তেল যোগ তেমন এটা করব এটা হচ্ছে কেউ জ্ঞান কৌশল দেলে চাষী মানকর জলবায়ু পরিবর্তন যোগ কম ক্ষতি ঘটিব উন্নতি হয়ে পাব এর সহিত আগুলা গোটে আমি দুইটা করেছিলাম আমি এফপিও বা ফার্মার্স ফুডস অর্গানাইজেশন লা দক্ষিণ পূর্ব বঙ্গোপসাগর সৃষ্টি হওয়া সামুদ্রিক ঝড় পেথাই প্রভাবে লগাণ ঝিপিছে বর্ষা সাংক কোহলা পাগ যোগ জনজীবন অস্তব্যস্ত হয়ে পড়েছে এর প্রভাবে কেন্দুঝর জেলা হরিচন্দ্রপুর অঞ্চলের দেখা মিলছে স্থানীয় অঞ্চলের দোকান বজার বন্ধ রয়েছে বেড়ে রাস্তাঘাট একদম শুনশান পরি লাগুছে কোহলা পাগ যোগ শীতর প্রকোপ বড়ি যাই বেড়ে লোক মানে নিয়া লগাই বসি বেড়ে আমি তাঁর প্রতিক্রিয়া নিয়ে বর্ষা প্রবল হচ্ছে চাষী কূল বহু হইরাণ হচ্ছেন ধান বি বিলু আসিপারুনা লোকর ধান নষ্ট হয়ে গেল ফসল নষ্ট হয়ে গেল সব বিভিন্ন সমস্যা দোকান বাজার খোলি হোক এবং বর্ষা লাগি রয়েছে এবং ধান লোক বিলুরে নষ্ট হয়ে যাব গজা হয়ে গেল সব প্রায় বিভিন্ন প্রকার অসুবিধার অনেক লোক থা প্রবল হচ্ছে সকাল উঠিয়া কথা উঠিকি আসি আমি দোকান নিয়ে সাড়ে বসিছু দোকান ফোন আসি খোলিয়া কথা খোলি পারু প্রবল বর্ষা লাগি রয়েছে দীর্ঘ 15 দিন হব কার্য বন্ধ করে আইনজীবী মানে আজ অবিভক্ত কোরাপুট জেলা বন্ধ করেছেন স্থায়ী হাইকোর্ট বেঞ্চ প্রতিষ্ঠা দাবি সকাল 6টার সন্ধ্যা 6টা পর্যন্ত 12 ঘণ্টা বন্ধ ডাকরা দিয়েছে এই বন্ধ ডাকরা জেলা কংগ্রেস ও জয়পুর বিধায়ক তারাপ্রসাদ বাহিনপতি আগর সমর্থন জনাই বেড়ে বিজেপি বিজেডি সহ সর্বদল সমর্থন জনাইছেন এই বন্ধ ডাকরা 30টি সংগঠন বন্ধ সমর্থন করুক বেড়ে বস ট্রক দোকান বজার স্কুল কলেজ সহ অবিভক্ত কোরাপুট জেলার নবরঙ্গপুর মালকানগিরি কোরাপুট রায়গড়া বন্ধ রয়েছে তবে সুরক্ষা ও শাশৃঙ্খলা রক্ষা করা পুলিশ বি সজাগ রয়েছে ওড়িশা প্রাইম বুলেটিন রে সময় এবে ব্রেক র।